ଭକ୍ତ ଦୀନକୃଷ୍ଣ ଦାସଙ୍କ ରଚନାବଳୀ ସବୁ ଜାଗାରେ ଆଦର ଲାଭ କରିବାରୁ ରାଜା ଦିନେ ତାଙ୍କୁ ଡାକି କହିଲେ, ତୁମ୍ଭ ରଚନା ଗୀତ ଗୁଡ଼ିକ ମୋ ନାମରେ ଭଣିତା କର। ଦୀନକୃଷ୍ଣ ଏଥିରେ ରାଜି ନ ହେବାରୁ ରାଜା ତାଙ୍କୁ ବନ୍ଦୀ କରି ଅନ୍ଧାର ଘରେ ରଖିଲେ। ଦୀନକୃଷ୍ଣ ମନ ଦୁଃଖରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାରୁ ରାଜା ଦୁଃସ୍ୱପ୍ନ ଦେଖି ତାଙ୍କୁ ବନ୍ଦୀରୁ ମୁକ୍ତ କଲେ ଓ କ୍ଷମା ପ୍ରାର୍ଥନା ମାଗିଲେ। ସେ କୃଷ୍ଣ ରୋଗରେ ଆକ୍ରାନ୍ତ ହୋଇ ନିଜ ସ୍ୱରଚିତ ରଚନା ଗାଇଲେ। କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କର ମହୀନ ଜନ, କାକୁସ୍ତତର ହୋଇ କର ଯୋଡ଼ି ଜଣାଇ, କାକୁସ୍ତତର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ, ହେ ମହାପ୍ରଭୁ କୃପା ସରିତ ପତି ହୋଇ, କର ମହୀନ ଜନ ତହିଁ, କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, କହ ମୁଁ ବିଚିତ୍ର ମଣୋହି, ହେ ମହାପ୍ରଭୁ କୃପା ସରିତ ପତି ହୋଇ, କର ମହୀନ ଜନ ତହିଁ। ଏହି ଗୀତଟି ସରିବା ବେଳକୁ ତାଙ୍କର କୃଷ୍ଣ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ଭକ୍ତ ଶାଲବେଗ ଆବେଗ କଣ୍ଠରେ ଡାକିଲା, ପ୍ରଭୁ ମୁଁ ଯିବା ପର୍ଯ୍ୟନ୍ତ ତୁମେ ଥିବ। ଶାଲବେଗର ଭାବକୁ ପ୍ରଭୁ ଜଗନ୍ନାଥ ଜାଣିପାରିବାରୁ ରଥ ଅଟକି ରହିଲା। ଶାଲବେଗ ଆସି ପହଞ୍ଚିବା ପରେ ରଥ ଚାଲିଲା। ଦାସିଆ ବାଉରୀର ନଡ଼ିଆ ପ୍ରଭୁ ହାତ ବଢ଼ାଇ ଗରୁଡ଼ ସ୍ତମ୍ଭ ପାଖରୁ ନେବା ଦ୍ୱାରା ପ୍ରଭୁଙ୍କର ମହାନତା ସାରା ଭାରତବର୍ଷର ଭକ୍ତମାନଙ୍କ ମନରେ ଭକ୍ତିଭାବ ଦୃଢ଼ କରିପାରିଥିଲା। ଆଉ ରଘୁ ଅରକ୍ଷିତ ବିଷବରା ଖାଦ୍ୟ ପ୍ରଭୁଙ୍କୁ ସମର୍ପଣ କରି ନିଜେ ଖାଇବା ପରେ ତାର କିଛି ନ ହେବା ଦୃଷ୍ଟାନ୍ତ ମଧ୍ୟ ରହିଅଛି। ଭକ୍ତ ଗୀତା ପଣ୍ଡା ଅନାହାରରେ ଦିନ ବିତାଉଥିଲା। ଦିନେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ରାଗି ଯାଇ ତାଙ୍କ ଲେଖା ପୋଥିକୁ ଲେଖନୀ ମୁନରେ କାଟିଦେଲେ। ଗୀତା ପଣ୍ଡା କାନ୍ଦି କାନ୍ଦି ନ ଖାଇ ଶୋଇ ରହିଲେ। ପ୍ରଭୁ ଭକ୍ତର ମନ କଥା ଜାଣିପାରି ଉଭା ହୋଇ ନିଜେ ଆସି ତାଙ୍କ ସ୍ତ୍ରୀକୁ ଭୋଜନ ସାମଗ୍ରୀ ଦେଇ କହିଲେ, ମୋ ଜିଭ କଟି ଯାଇଥିବାରୁ ମୁଁ ବହୁତ କଷ୍ଟ ପାଉଛି। ଏହା କହି ଚାଲିଗଲେ। ଏହାର ମର୍ମ ଗୀତା ପଣ୍ଡା ଜାଣିପାରିଲେ ଓ ସ୍ତ୍ରୀକୁ କହିବାରୁ ସ୍ତ୍ରୀ ତାଙ୍କ ଗୋଡ଼ ଧରି ଦୋଷ କ୍ଷମା ମାଗିଲେ। ଯିଏ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜର କରିନିଏ, ପ୍ରଭୁ ତାହାର ସୁଖର ବନ୍ଧୁ ହୋଇଯାଆନ୍ତି। ପ୍ରଭୁଙ୍କୁ ଯିଏ ନିଜ ହୃଦୟରେ ବାନ୍ଧି ରଖେ, ପ୍ରଭୁ ସବୁଦିନ ପାଇଁ ତାର ଅଧୀନ ହୋଇଯାଆନ୍ତି। ପ୍ରଭୁ ଜଗନ୍ନାଥ ଯାହାଙ୍କୁ କୃପା କରନ୍ତି ତାର ଜନ୍ମ ଜନ୍ମାନ୍ତରର ପାପ ଧୋଇ ହୋଇଯାଏ। ସେ ମନୁଷ୍ୟ ଜନ୍ମକୁ ସଫଳ କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।